बहुत टाइप देशी कुकुड़ा आसला तो यहाँ हूँ प्योर गाँवली देशी दौड़ दौड़ी आस ढोके खंड पी जा नड़िया खा नड़िया खा 70 किलो मटन होता जाति जमा 20-30 जन गाँ लोक सब खाए। जय जगन्नाथ फ्रेंड्स मोर आउ गोटे नुआ वीडियो रे आपण समस्त स्वागत। तो आपण सब केमती अच्छी आशा करुँच भलरे थे मु तो बहुत ही बढ़िया अच्छी। तो प्राय मसे पर मुझे ये ब्लॉग टी स्टार्ट करुँची। तो एबे ट्राई करी टे रेगुलरली ब्लॉग करने टे व्यस्तता भितर मु ब्लॉग कर पार नी। तो एबे चेष्टा करुँची नुआ नुआ ब्लॉग करके आपको देखेबी। तो वर्तमान समय सकाल 7टा बाजिगला मु उठिकी फ्रेश होगी वर्तमान मु ब्लॉग करने बाहरी पड़ी। तो चलते देखा आज ब्लॉग स्टार्ट करने पूर्व आपण समस्त रिक्वेस्ट करी जो मैंने भी मो चैनल प्रथम कर अच्छा टी मो चैनल को सब्सक्राइब करदे। तो चलतु आज ब्लॉग स्टार्ट करिया। ये बतक छुआ ये गोटे हंस भी अच्छी सकाल बर्तर खाई पदा को बाहर खाई दे एगुड़ा सब धला बतक माने व्हाइट पेकिना को कहते इंग्लिश नेम हूँ व्हाइट पेकिन डक। बहुत भेराइटी सब आसला मध्य गोटे खाई हंस गोटे पीस मो पाखे अच्छी चल बर्तमान पड़ी ना पोखरी नहीं पोखरी चलो एपटे ये सिक्यूरिटी तार जाऊँच पछे पछे ये भी जीव बर्तमान पोखरी चलो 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 चल सब देखो सब पानी आएपटे किसी देसी कुकुड़ा छुआ देखो आस ये बर्तमान सब बाहर ले खाया देदेवा। ये भी अल्प किसी अच्छा माने 50 पीस खंड अच्छा पूरा जो प्योर देसी कुकुड़ा कहते हैं गाँवली देसी कुकुड़ा। एवं तो बहुत ही भेराइटर सब कुकुड़ा आसला देसी कुकुड़ार से असली हो सोनाली हो एमती बहुत टाइप देसी कुकुड़ा आसला। तो यहाँ हूँ प्योर गाँवली देसी कुकुड़ा आर जो मांसर टेस्ट बहुत ही भल लगे कहीं मैंने फ्री रेंज रे सब बुले खाती। तो से मांसर टेस्ट बहुत भल लगे आठी बड़ देसी कुकुड़ा बड़ एम सब गाँवली देसी कुकुड़ा ये दुटा अच्छा कड़कनाथ ये ब्लैकटा देखो कड़कनाथ आ गए टर्की देखो अच्छी शोची एटा फीमेल टर्की मेल सब ना मुझे बिकी देसी सब थी आगु एटा फीमेलटा। तो ये भी चलले पदा को मैंने बुलिक सब खाइबे बाहर देखो एम से पदार बुलिकले दिन मान बुलिए 4टा बेल सन्ध्या पूर्व ऑटोमेटिक सब भीतर पशिव। तो फ्रेंड्स ये देखो आज सकाल ब्रेकफास्ट रुटी सांगे काबुल छोला आलू तरकारी सिमे आटा गोटे पिठूर बरा अच्छे यहाँ काली रातिर सिमे थी। तो चलो खाईदे टे
2 hours later. ଆଇସ୍କ୍ରିମ ବାଲା ଆସିଲେ ଏଗୁଡ଼ା ଦୋକାନ ମିଳୁଛି ଇଏ ଆଇସ୍କ୍ରିମ ଆସିନି 5ଟା ନଡ଼ିଆ ଗୁଡ଼ା ସୁଧି ଦେଇଛି କିଟିଆ ଖାଲି ଚିନି ରସ ବା କଣ ଗଛ ଚଢ ଦେ ଗୋଟେ ପାରିକି ଆମେ ପିଉ ଟିକେ ଗୋଟେ ଏଇଟା ଖରା ହଉଛି ପ୍ରବଳ ନା ସେ ହବ ଜୁନା ଡାବ ପିଇବୁ ଜୁନା ଏଇ ଡାବ ପିଇବୁ ଡାବ ଜୁନୁ କଣ ହେଲା ଡାବ ଛଡଉଛନ୍ତି ଦୌଡ଼ି ଦୌଡ଼ି ଆସି ପିଉ ନା ଭାଇ ଡାବ ପିଉ ଭାଇ କଣ ତୁ ତ ଡାକିରେ ପଳେଇଲୁ କଣ ହଉଛି ଦେଖ ପିଇବା ପାଇଁ ଆହୁରି ଅଛି ଛଡକି ଯିବୁ ନା ସେଇ ଗୋଟିଏ କାମୁଡା କାମୁଡି ହଉଛି ସବୁ ଏ ଯୋଉ ଖରାରେ ଡାବ ପିଲା ବେଳକୁ ପୁରା ପୁରା ଆତ୍ମା ତୃପ୍ତି ହେଇଯାଉଛି ପୁରା ଏଇ ଡାବ ଯୋଉଟା ମୁଁ ପିଇଲି ହେଲା ବର୍ତ୍ତମାନ ମାର୍କେଟରେ ତାର ଭ୍ୟାଲୁ ହଉଛି କେତେ ଟଙ୍କା କହିଲେ 50 ଟଙ୍କା ଯୋଉଟା ନା ଆମେ ଯୋଉଟା ପିଇଲୁ ସେଇଟା ହେଲା 50 ତୁ କୁଆଡେ ପଇଡ ଫଡ ପିଇ ଦେଲୁ ସବୁ ତୁ ଆଗ ଜଡୁ ଟିକେ ଦିଅ ଏଇ ଜଡୁ ଟିକେ ପଇଡ ଦିଏ ପଇଡ ପିଇ ଦେଇଯା ଢୋକେ ଖଣ୍ଡେ ପିଇ ଦେଇଯା ନଡିଆ ଖା ଏଟା ଆଉ ଗୋଟେ ଯା ପି ମୋବାଇଲ ନଥିଲା ମୁଁ କଣ ପିଇଛି ଏଇଟା ଟିକେ ନଡିଆ ହେଇଯାଇଛି ଆସ୍ତେ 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 ଏଇ ପେପ୍ସି ଦେ ମତେ ନଡିଆ ଖଣ୍ଡ ଦେ ତୁ ସେ ଯୋଉ ନଡିଆ ଚୋପାର ବାହାର କରୁନୁ ଆରେ ଖାଅ ନଡିଆ ଓ ଭଲ ଲାଗିଥାନ୍ତା ବଢିଆ ମିଠା ନାଳି ପେପ୍ସି ବଢିଆ ମିଠା ନାଳି ଏ ଯୋଉ 40 ଡିଗ୍ରୀ ଟେମ୍ପରେଚର ରେ ଏଇଭଳିଆ ପଇଡ ପିଇବ ହେଲା ପୁରା ଆତ୍ମା ଶାନ୍ତି ହେଇଯିବ ଆଉ କିଏ ପେପ୍ସି କଷ୍ଟ କରୁଛୁ ପି ବାଗେଇ ପି ତୋର ହଉଛି ନା ଟଙ୍କା 100 ଉପରେ କାମ କରୁ ସେଟା ବାଗେ ତ 400 ଟଙ୍କା ବୁଢେ ହଁ ଏଇଟା ଅନା ବି ସେବା କରିଛି ବା ଦି ଦର ଭଲ ଲାଗିବ ଟାଣି ଦବ ପଳେଇ ଯିବ ଥଣ୍ଡା ଭଲ ଲାଗିବ ବଢିଆ ଏଇ ଗୁଡୁ ତୁ ପଳେଇବୁ ମୁଁ ଅଣ୍ଡାଟା ଦେଇକି ଆସ ଆସ ଆଇସ୍କ୍ରିମ ଖିଆ ଭଲ ବୀର ଆସିବନି ଟାଇମ ହେଇଗଲାଣି ରଖିଥାନ୍ତା ବୀରକୁ ଦେଇ ଦେଇଥାନ୍ତା ଆଇସ୍କ୍ରିମ ହଁ ନା ସିଏ ଆଉ ନଉ ତୋର ବାହାରିଲା ମତେ ଖଣ୍ଡ ଦେ ଛୋଟ ଖଣ୍ଡ ଦେ ଖାଇଲ ନଡିଆ ଏ ଚାଉଳ ବୋଧେ କଣ୍ଟ୍ରୋଲ ଚାଉଳ ଖାଇଲୁନି ଡାବ ପିଇଥାନ୍ତେ 3000 ଟଙ୍କା ଫିସ୍ ଆଉ କଣ ହେଠି ଚାର୍ଜେସ୍ ଆଉ କିଛି ନାହିଁ 1000 ଟଙ୍କା ଖାଲି ଇଏ ନେଇଯିବ ତୋର ସଫା ସଫି ଭଲ ମନ୍ଦ ସୁବିଧା ଟିକେ ହେଇଥାନ୍ତା କିନ୍ତୁ କାଳେ ବର୍ଷା ବର୍ଷି ହବ ଯଦି ସେ ଟେନସନ୍ ପାଲ ପକେଇ କରିବୁ ତ ଗୋଟେ ସ୍ପେସ୍ କମ୍ ନା ଆଉ ଟିକେ ସ୍ପେସ୍ ଥିଲେ ଆଙ୍କ ଦାଣ୍ଡରେ ଦେଖିକି କରିବ ଡାଇନିଂ ଫାଇନିଂ କରିଦେବ ଆଇଟମ୍ ଫାଇଟମ୍ କ'ଣ କରିବୁ ବରଯାତ୍ରୀଙ୍କ ପାଇଁ ଏ ତ ଅକ୍ଷି ତୃତୀୟା ଆଉ ସାଧା ଆଉ ଅକ୍ଷି ତୃତୀୟା ନା ମଙ୍ଗଳବାର ସାଙ୍ଗରେ କ'ଣ ଅଛି ନହେଲେ ମଙ୍ଗଳବାର ଲୋକ ଖାଇଦେବେନି
ହଁ ବାରେ ଖାଇଦେଲେ ଆଙ୍କ 70 କିଲୋ ମଟନ ହେଇଥିଲା ବରଯାତ୍ରୀ ଜମା 20 30 ଜଣ ଗାଁ ଲୋକ ସବୁ ଖାଇଦେଲେ। ତଥାପି ଅକ୍ଷୟ ତୃତୀୟାରେ ବି ଖାଇଦେବା ଲୋକ ଅଛନ୍ତି ହେଲା। କଣ ମାଗଣା ପାଇଁ ସେ କାର୍ତ୍ତିକ ପୂର୍ଣ୍ଣମୀ ଇଏ ଯୋଉ ସେଦିନ ରାମନବମୀରେ ଦେଖୁଛୁ ସବୁ ଖାଇଲେ ସବୁ କଣ ନା ଆମେ ଯାଇଥିଲୁ ପୁରୀ ହେଲା ସବୁ ସାଙ୍ଗ ଫାଙ୍ଗ ସବୁ ଖାଇଦେଲେ। ପରଦିନ କାଳେ ପୁରୀ ଯାଉଥାନ୍ତ ଅବିଲା ହେଲୁ ଦି ଜବର ଡ୍ରାଇଭରକୁ ପଚାରନି ନେଇ ଯାଇଥାନ୍ତା ନା ଗାଡି ବାହାର କରିଥାନ୍ତା। ତା ବୋଉ ମତେ ଫୋନ କରି ପଚାରୁଛି ଆଉ ସତରେ ଯିବ? ମୁଁ କହିଲି କାହିଁକି ରାତି 11ଟା ବେଳେ ରାତିରେ ଆଇଲା ବେଳକୁ ମତେ କହିଲା ଚେପା ଗଲା ପୁରୀ ଏମିତି ମତେ କହିଲାନି ମୁଁ ଯାଇଥାନ୍ତି ଦେଖିଲା ବେଳକୁ ସକାଳୁ ଶୁଣିଲା ବେଳକୁ ଦେଖିଲା ବେଳକୁ ଯାଇକି ଫେରୁଛି। ଯିବା ନହେଲେ ଗୋଟେ କୋଉଦିନ ଆଉ ବାହାଘର ସରୁ ଗାଡି ଫାଡି କରି ଯିବା ଆମେ ସମସ୍ତେ ଗୋଟେ ହେଲା ନା କଣ କହୁଛୁ? ଆମେ ଲିଟନାଇ ବାପି ଜୀବନ ହଁ 3 ହଁ ଆଉ ତୋର ମୋର 5 ଚେପା 6 ଟିଙ୍କୁ ନା ରହିବ ଭାଇ 7-8 ଜଣ ଯିବା ସେଠି ଶିଖୁଆଇ ଅଛି ସେ ତାକୁ ଟାଉନ ନେଇଯିବା ଟିକେ ନହେଲେ। ହାପି ରୋଡ ଉଠିବ ନା ଗୋଟେ ସିପା ଭୁବନେଶ୍ୱର ଅଛି ତାକୁ ବି ଉଠେଇଦବା। ଗୋଟେ ବଡ ବୋଲେର ଗୋଟେ କରିଦେଲେ ସଫିସିଏଣ୍ଟ ହବ। ହଁ ସ୍କର୍ପିଓ ହେଲେ କମ୍ଫର୍ଟ ଲାଗିବ ଯିବା ପାଇଁ। ଦେଖିବା ଯିବା ଗୋଟେ ଦିନ କଣ ମାଗଣ ନା 7-8 7-8 ଖାଇଯା ଭାଇ କହିଲା ମାନେ ଖାଇଯା। କହୁନୁ କଣ ସବୁ ପକେଇବ କହିଲେ ହେଇ ପକଉନ ରଙ୍ଗ ସବୁ ତ ସଇଲା ଆଉ କାବାର ଝୁମା ଝୁମା ଜିଭ କାମୁଡିବ ଟିଙ୍ଗୁ ନା ଏଥର। 1 2 3 4 5 6 ପକା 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 ତ ମାର ତା ଖେଳକୁ। ଯା ଗଣ୍ଡେ ନେଇଗଲେ ଆଉ 7 ଟଙ୍କା 7 ଧରିବୁ ତ ନାହିଁ ଦେବ ଓ ଟିକା 13 7 9 ରେ ଡାକି ପ୍ରଥମେ 4